ଜୟ ଜଗନ୍ନାଥ। ମୁଁ ଲୋକନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ଭିଡ଼ିଓଟା କାହିଁକି କରୁଛି, କ'ଣ ପାଇଁ କରୁଛି, ତାର ଟୋଟାଲ କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଘାଟିକିଆର ହରକୃଷ୍ଣ ଷ୍ଟୋର ଗ୍ରୋସରୀ ଦୋକାନରେ ମୁଁ ଯାଇଥିଲି। ଆମ ଭାଇଙ୍କ ପାଖରେ, ତାଙ୍କ ଦୋକାନ ଆଗରେ ମୁଁ ଗାଡ଼ି ରଖିଥିଲି। ଘାଟିକିଆର ଜଣେ ଲୋକ ଆସି ମୋତେ କହିଲା, "ଭାଇ, ତମେ ଗୋଟେ ଭଡ଼ାରେ ଯିବ?" ମୁଁ କହିଲି, "ହଁ, ଯିବି।" ଯିବି ତ, ହେଲେ 2ଟା ପରେ କହିଲେ ତାହେଲେ ମୁଁ ଭଡ଼ାରେ ମୁଁ ଯିବି, କାହିଁକି ନା ମୁଁ ଏବେ ଦୋକାନ ତ ଅଛି, ପିଲା ନାହାନ୍ତି କେହି, ସେଥିପାଇଁ ମୁଁ ତ ଯାଇପାରିବିନି ଏବେ। ତାପରେ ମୁଁ ତାଙ୍କୁ ପଚାରିଲି, "ଭାଇ, କ'ଣ ଆସିବ?" ନା, ଏଇ ହାଣ୍ଡି ବାସନ 2ଟା ଆସିବ ଛୋଟ ଛୋଟ। ମୁଁ ରାଜି ହେଇଥିଲି, କାହିଁକିନା ପଇସା ଉପରେ ମ୍ୟାଟର କିଛି ନୁହଁ, କାହିଁକି ନା ଯେହେତୁ ସେ ଗୋଟେ ଚିହ୍ନା ପରିଚୟ ଲୋକ। ହେଲେ ମୁଁ ଯେହେତୁ ଘାଟିକିଆରେ 2 ବର୍ଷ, 2.5 ବର୍ଷ ମୁଁ ସେଠି ରହି ଦୋକାନରେ କାମ କରୁଥିଲି ଆମ ଭାଇଙ୍କ ପାଖରେ ରହିକି। ଆଉ ତ ରହୁନଥିଲି, ଏବେ ତ ଅନଲାଇନରେ ମୁଁ ଗାଡ଼ି ଚଲାଉଛି। ଆଉ ଯେତେବେଳେ ତାଙ୍କ ଦୋକାନ ପାଖରେ ମୁଁ ଗାଡ଼ି ରଖିଲି, ମୋତେ ଏ କଥା କହିଲେ। ସେଇଠୁ ଯେତେବେଳେ କହିଲେ ଗାଡ଼ିରେ ଚେୟାର ଆସିବ 10-12ଟା, ମୁଁ ମନା କଲି ତାଙ୍କୁ। ମୁଁ କହିଲି, "ଦେଖ ଭାଇ, ମୋର ଗାଡ଼ିର ଯୋଉ ହୁଡ଼ ଦେହରେ ଲାଗିଲେ ଚିରିବ, ହେଲେ ମୁଁ ଯାଇପାରିବିନି।" ମୋତେ ସେଇଠୁ ଯୋଉ ଅଶ୍ଳୀଳ ଭାଷାରେ ଗାଳି କଲେ। ମୋତେ କହିଲେ, "ମୋ ବାଣ୍ଡ ଗାଡ଼ି କରୁଛୁ, ମାଆଘିଆଁ, ଏଠି ଗାଡ଼ି ରଖିପାରିବୁନୁ, ତ ଗାଡ଼ି ବାଡ଼ି ଭାଙ୍ଗିଦେବି, ନିଆଁ ଲଗେଇଦେବି।" ବହୁତ ପ୍ରକାରର କଥା ସବୁ ମାନେ ସେଠି ମୋତେ ଜଣ କହିଲେ। ଲୋକଙ୍କ ଆଗରେ ବେଜିତ କଲା ଭଳିଆ ମୋତେ ସବୁ ସେଠି କରେଇଲେ। ମୁଁ ତଥାପି ବହୁତ ରାଗି ଯାଇଥିଲି ତାଙ୍କ ଉପରେ। ରାଗିକି ସେ ଯାହା ବି କହିଲେ, ମୁଁ ବି ତାଙ୍କୁ ସେ ଉତ୍ତର ଦେଲି। ତାଙ୍କ ଉତ୍ତର ମୋତେ ଯୋଉ ମାଆଘିଆଁ କହିଲେ, ମାଆଘିଆଁର ଉତ୍ତର ବି ମୁଁ ଦେଇଛି ତାଙ୍କୁ। ମୁଁ କହିଲି, "ଭାଇ, ମାଆଘିଆଁ କାହାକୁ କହନ୍ତି ଜାଣିଛୁ ନା? ମାଆଘିଆଁ, ଯିଏ ମାଆକୁ ଗିହନ୍ତି ତାକୁ ମାଆଘିଆଁ କହନ୍ତି।" ତାକୁ ଇଏ ଉତ୍ତର ବି ତାକୁ ଦେଲି। ମତେ କହିଲା, "ବାଣ୍ଡ ଗାଡ଼ି।" ମୁଁ କହିଲି, "ବାଣ୍ଡରେ ଯଦି ଗାଡ଼ି ଥାନ୍ତା, ତାହେଲେ ମତେ କାହିଁ ଡାକୁଥିଲୁ?" ଆ ଉତ୍ତର ବି ମୁଁ ତାଙ୍କୁ ଦେଇଛି। ଦେଖୁଥାଅ, ଘାଟିକିଆରେ କେମିତି ଲୋକ ସବୁ ରହୁଛନ୍ତି। ମାନେ ବିନା ଦୋଷରେ ଯାଇକି ଲୋକମାନଙ୍କୁ ସୋଦା ଗାଳି ଡାକିଦେବେ। ଯଦି କି ଭାଇ ନ ଯିବେ, ତାଙ୍କୁ ସୋଦା ଗାଳି, ମାଡ଼ ମାରପିଟ କଲା ଭଳିଆ ସବୁ କାମ କରୁଛନ୍ତି। ପ୍ରାୟ ଜାଗାରେ ଏମିତି ହଉଛି। ଯୋଉ ଘାଟିକିଆରେ ଯୋଉ ଦାଦାଗିରି ମତେ ଦେଖେଇଲେ, ମୁଁ ବି ତାଙ୍କୁ କହିଲି, "ଭାଇ, ଦେଖ, ମୋ ସାଙ୍ଗରେ ତୁ ଲାଗେନା। ଆମର ହଉଛି ଏଇଟା ସ୍ମାର୍ଟ ସିଟି ଗାଡ଼ି। ଭାଇ, ମୁଁ ଯଦି ଗୋଟେ ମେସେଜ ପକେଇବି, ପିଲା ଏଠି 200-300 ଆସି ଗଦା ହେଇଯିବେ। ତାପରେ କଣ ହବ ଜାଣିଛୁ ତ? କାନ ଧରି ଭୁଲ ମାଗିବୁ, ଜୋରିମାନା ଦେବୁ, ଥାନାକୁ ଯିବୁ। ତା ପାଇଁ ବାଟ ବହୁତ ସିସନ ଅଛି।" ମୋ ସାଙ୍ଗେ ଯୁକ୍ତରକ ବହୁତ ସମୟ କଲା। ତାପରେ ମୋ ଭାଇ ବାଧ୍ୟ ହେଇକିରି ଉଠିକିରି ସେଠୁ ତାଙ୍କ ପାଖରେ ଯାଇକିରି ପହଞ୍ଚିଲେ। ତାଙ୍କୁ କହିଲେ ଯେ ଝଗଡ଼ା କଲେ କଣ ମିଳିବ? ମାନେ ଭାଇ ଆମର ମାନେ ତାଙ୍କୁ ସପୋର୍ଟ କଲେ, ହେଲେ ମତେ ସପୋର୍ଟ କଲେନି। ତାଙ୍କୁ ପେଲିକିରି ପଠେଇଲେ। ଗୋଟେ ଜଣେ ଶୋଧୁଛି ନିଜ ଭାଇଙ୍କୁ, ମାନେ ସିଏ ତାଙ୍କୁ କିଛି ନ କହିକିରି ମତେ ଆସି ଗାଳି କରୁଛି। ମୋ ଉପରେ ମାନେ ରାଗ ଆସି ସାରୁଛି। ମାନେ ଗୋଟେ ବାହାର ଲୋକ ଆସି ମତେ କହୁଛି, କାହିଁକି ନା ବାହାର ଲୋକ, ସିଏ ହଉଛି ଘାଟିକିଆ ଲୋକ। ଘାଟିକିଆ ଲୋକ ହେଲେ କଣ ଇନ୍ଦ୍ର ଚନ୍ଦ୍ର ମାନିବେନି ନା? ସେ ଇନ୍ଦ୍ରଙ୍କ ଉପରେ। ମତେ ସେଇଠୁ କହୁଛି। ଆମ ଭାଇ ମତେ କହିଲେ, କହିଲେ, ସିଏ ଲୋକାଲ ଏରିଆ ଲୋକ, ପିଲା ପିଲା ଡାକିବେ, ତ ବାଡ଼ିଆ ବାଡ଼ି କରିବେ। ଭାଇ, ମତେ ବାଡ଼େଇ ଦେବେ ସତ, ତାପରେ ପରିଣତ କଣ ହବ? ମୁଁ ଏ ଗାଡ଼ି ବୋଧେ ମୁଁ ବିକିଦେବି, ହେଲେ ତାକୁ କେବେ ଛାଡ଼ିବିନି। ଯୋଉଠି ବି ତାକୁ ଯୋଉ ବଜାରରେ ବି ଦେଖିବି, ଖାଲି ଘାଟିକିଆ ଲୋକ ବୋଲି ତାଙ୍କ ଘର ପାଖରେ ସେ ଖାଲି ଝଗଡ଼ା ଜାଣନ୍ତି। ଦେଖିବା, ଖାଲି ବାହାରକୁ ଆସନ୍ତୁ, ତାପରେ ଶିଖିଯିବେ ଝଗଡ଼ା କାହାକୁ କୁହନ୍ତି। ମୋ ସାଙ୍ଗରେ ଆଉ ଝଗଡ଼ା ନ କରିକିରି ସେ ଭାଇ ଜଣକ ପଳେଇଲେ। ତାପରେ ଆମ ପିଲା କହିଲେ, କହିଲେ, "ସ୍ମାର୍ଟ ସିଟି ଆସି କଣ କରିବେ?" ମୁଁ ତାଙ୍କୁ ଉତ୍ତର ଦେଲି। ମୁଁ କହିଲି, "ଭାଇ, ଜମା ସ୍ମାର୍ଟ ସିଟି କଥା ଉଠାଅନି। ସ୍ମାର୍ଟ ସିଟି ଯେତେବେଳେ ଉଠିବେ, ଗାଣ୍ଡି ମୁଣ୍ଡ ସବୁ ନାଲି ପକେଇଦେବେ।" ସ୍ମାର୍ଟ ସିଟି ପିଲା ନ୍ୟାୟରେ ଚାଲନ୍ତି, କୋଉ ଅନ୍ୟାୟରେ ଚାଲିବେନି। ସେ ବିନା ଦୋଷରେ ଆସି ଶୋଧିଲା ମତେ। ମୁଁ ତାକୁ କିଛି କହିନି। ସିଏ ଆସିକିରି ମତେ ତା ଆଡୁ ସିଏ ମତେ ଯେତେବେଳେ ଭଡ଼ା କହିଲା ଯିବା ପାଇଁ, ମୁଁ ମନା କଲି। ମତେ ଶୋଧିଲା, କହିଲା, ତୁ ବାଣ୍ଡ ଗାଡ଼ି ଦେଖାଉଛୁ, ଗାଡ଼ି ନିଆଁ ଲଗେଇଦେବି, ଜାଳିଦେବି, ଭାଙ୍ଗିଦେବି। ମୁଁ କହିଲି ତାକୁ, ସିଏ ଯେମିତି ରାଗି କହିଲା, ମୁଁ ବି ତାକୁ ରାଗି କହିଲି। ମୁଁ କହିଲି, ଆଗ ବାଡ଼େଇକିରି ଆଗ ଦେଖେ, ତାପରେ କଣ ହଉଛି ତାପରେ ଜାଣିବୁ। ମତେ କହୁଛି, ମୁଁ ଘାଟିକିଆ ଲୋକ। ମୁଁ କହିଲି, ତୁ ଘାଟିକିଆ ଲୋକ ହ କି ବଙ୍ଗୋପସାଗର, ଯୋଉ ଯୋଉ ଏରିଆରେ ତୁ ଲୋକ ହ ନା କାହିଁକି, ସେଇଟା ମୁଁ ଶୁଣିବିନି। ଯୋଉଟା ନ୍ୟାୟ, ସେଇଟା ନ୍ୟାୟରେ ଚାଲେ। ଭୁଲ କରୁଛୁ, ଦଣ୍ଡ ନିଶ୍ଚିନ୍ତ ପାଇବୁ। ଆଉ ତୁ ଯେତେ ରୋଲ କରିକି ମତେ ତୁ ଧମକ ଦବୁ, ବାଡେଇ ଦବୁ, ମାରିଦବୁ, ହାଣିଦବୁ, ସେ ଧମକ ଦେଖାନା। ମୁଁ ଛୋଟବେଳୁ ଚୋରି ଭୁଜାଲି ଦେଖିକିରି ଆସିଛି, ଭୁଜାଲି ଧରିକିରି ଆସିଛି। ସେ ରୂପ ଯେତେବେଳେ ନେବି ନା, ତୋ ଗାଣ୍ଡି ମୁଣ୍ଡ ହେମ୍ବାଳ ହେଇଯିବ। ଗାଡି ମୁଁ ବିକିଦେବି, ହେଲେ ତୁ କେବେ ବି କୋଉ ବଜାରରେ ତତେ ମୁଁ ଦେଖିବାକୁ ପାଇବିନି। ଆଉ ସିଧାସଳଖ ଚଢିଯିବି ତୋ ଉପରେ। ବିନା ଦୋଷରେ ତୁ ଶୋଧୁଛୁ। ରହିଲି ଭାଇ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓ ଯାଇକି ଘାଟିକିଆ ଲୋକଙ୍କ ପାଖରେ ଯାଇକି ପହଞ୍ଚିବା ଦରକାର, କାହିଁକିନା ସେ ଠିକ ଜାଣିପାରିବ ସ୍ମାର୍ଟ ସିଟି କ'ଣ। ସ୍ମାର୍ଟ ସିଟି ବିଷୟରେ ସେ ଜାଣିନି, ଶୁଣିନି। ସେ ଚଢିଗଲା ମୋ ଉପରେ। ଯେତେବେଳେ ସ୍ମାର୍ଟ ସିଟି ଯାଇ ଛିଡା ହେଇଯିବ, ସେଠି ଗାଣ୍ଡି ମୁଣ୍ଡ ସବୁ ନାଲି ପଡିଯିବ। ରହିଲି, ଜୟ ଜଗନ୍ନାଥ।